ଓଡ଼ିଆ ମୁହିଁ ଓଡ଼ିଶା ମୋର ଦେଶ। ଓଡ଼ିଆ ମୁହିଁ ଓଡ଼ିଶା ମୋର ଦେଶ। ଏହି ଦେଶରେ ଜୀବନ ମୋର ଏହି ଦେଶରେ ବାସ। ଏହି ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ। ଗଡ଼ଜାତର ପାହାଡ଼ ମାଳା ପାଚେରୀ ପରି ଦିଶେ। ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଏହି ଦେଶର ବିରତି ମାଳା ଚଣ୍ଡୀଗଡ଼ରେ ରାଜେ। ଓଡ଼ିଶା ଦେଶ ଗଛପତ୍ର ଓଡ଼ିଶା ଦେଶ ମାଟି। ଓଡ଼ିଆ ଘର ମତେ ପ୍ରିୟ ଓଡ଼ିଆ ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଆମରି ବିଲ ଆମରି ଫୁଲ ଆମରି ତରୁଲତା। ଏହି ଦେଶରେ ଚିଲିକା ହ୍ରଦ ଭୁବନେଶ୍ୱର ପୁରୀ। କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ। ଆମେ ଆଣିବୁ ଫେରାଇ ତାର ସୁଖ ସିରିର ଦିନ। ଏହି ଦେଶର ପାଣି ପବନେ ଶରୀର ହେଲା ଗଢ଼ା। ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ। ଓଡ଼ିଆ ଆମେ ଓଡ଼ିଶା ଆମ ଦେଶ। ଓଡ଼ିଆ ଆମେ ଓଡ଼ିଶା ଆମ ଦେଶ।